ନମସ୍କାର ଦର୍ଶକ ବନ୍ଧୁ, ସିନେ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ଖବର କିଛି ଦିନ ହେବ ଆପଣମାନେ ଶୁଣି ଆସୁଥିବେ। ହେଲେ ଆପଣଙ୍କ ମନରେ ପ୍ରଶ୍ନ ଥିବ, କାହିଁକି ଅଲିଉଡର କଳାକାରମାନେ ଖୋଲାଖୋଲି ଭାବେ କାହାକୁ ସପୋର୍ଟ କରୁନାହାନ୍ତି? କିଛି ଦିନ ତଳେ ଆପଣ ଶୁଣିଥିବେ, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ସବ୍ୟସାଚୀ ଏ ନେଇ କହିଥିଲେ। ହେଲେ ସେମାନେ ଖୋଲାଖୋଲି ଭାବେ କାହାକୁ ସମର୍ଥନ କରିନଥିଲେ। ତେବେ ଏହାକୁ ନେଇ ପ୍ରଥମ ଥର ପାଇଁ ଅଭିନେତ୍ରୀ ଜ୍ୟାକଲିନ୍ ପରିଡ଼ା ସପୋର୍ଟ କରିବାର ଖବର ସାମ୍ନାକୁ ଆସିଛି। ଆପଣମାନେ ଅଲିଉଡ ଇଣ୍ଡଷ୍ଟ୍ରି ତଥା ଟେଲିଭିଜନ ଜଗତର ଲୋକପ୍ରିୟ ଅଭିନେତ୍ରୀ ଜ୍ୟାକଲିନ୍ ପରିଡ଼ାଙ୍କୁ ବେଶ୍ ଭଲ ଭାବରେ ଜାଣିଥିବେ। ସେ ଅନେକ ଟିଭି ସିରିଏଲରେ ଜବରଦସ୍ତ ଅଭିନୟ କରି ଦର୍ଶକମାନଙ୍କ ହୃଦୟ ମୋହି ନେଇଛନ୍ତି। ତେବେ ଅଭିନେତ୍ରୀ ଜ୍ୟାକଲିନ୍ କ'ଣ କହିଛନ୍ତି ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ସେଦିନର ଘଟଣାଟି କ'ଣ ଥିଲା। ବର୍ତ୍ତମାନ କଟକ ପୁରୀଘାଟ ଥାନାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଅଭିଯୋଗ କଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କ ଲିଖିତ ଅଭିଯୋଗ ପରେ ବି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ପୁଣି ଏକ ଭିଡ଼ିଓ ପୋଷ୍ଟ କରି ପତ୍ନୀ ବର୍ଷା ପ୍ରିୟଦର୍ଶିନୀକୁ ଟାର୍ଗେଟ୍ କରି କହିଛନ୍ତି, "ଧୈର୍ଯ୍ୟ ଧର ବର୍ଷା, ଏହା ତ ଆରମ୍ଭ ମାତ୍ର।" ତେବେ ଏହାର ଫାଇଦା ଉଠାଉଛନ୍ତି ମିଡ଼ିଆବାଲା। ତେବେ ଗତକାଲି ଅନୁଭବ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମିଡ଼ିଆ ପ୍ରତିନିଧି ଏବଂ ତାଙ୍କ ମଧ୍ୟରେ ରହିଥିବା ଚାଟ୍ର ସ୍କ୍ରିନସଟ୍ ସେୟାର କରି କହିଛନ୍ତି, "ପ୍ରିୟର ସୌମ୍ୟ ଚୌଧୁରୀ, ତୁମେ ଗଣମାଧ୍ୟମର ଜଣେ ଭଲ ପ୍ରତିନିଧି ବୋଲି ଭାବିଥିଲି। ହେଲେ ଏମିତି କରିବାକୁ ଟିକେ ଖରାପ ଲାଗିଲାନି କେମିତି? ବଡ଼ ଭାଇ ବୋଲି କହି ମୋତେ ପାର୍ଟ 3 ଭିଡ଼ିଓ ମାଗିଲ, କହିଲ ତୁମକୁ ବିଶ୍ୱାସ କରିବାକୁ। ମୁଁ ଯେତେବେଳେ ନଦେଲି, ତୁମେ ମେସେଜରେ ମୋତେ ଲେଖିଲ, 'ଆଜି ଦେଖନ୍ତୁ ଷ୍ଟୋରି କେମିତି ଯାଉଛି।' ବାহ! ଆଉ ତୁମେ ଯେଉଁ ମେସେଜ କରି କହିଛ, 'ମୁଁ ସବୁ ଜାଣିଛି, ସବୁ ବୁଝିଛି, ହେଲେ ମୁଁ ପରିସ୍ଥିତିର ଦାସ, କାରଣ ସେପଟୁ ଉପରୁ ଅର୍ଡ଼ର ଆସୁଛି ଏମିତିକା ଷ୍ଟୋରି କରିବା ପାଇଁ।' ସୌମ୍ୟ, ସାରା ଓଡ଼ିଶାର ଜନସାଧାରଣ ଓ ମୋ ସହିତ ମୋ ପରିବାର ମଧ୍ୟ ଜାଣିବାକୁ ଚାହୁଁଛି ଯେ କିଏ ସେଇ ଲୋକମାନେ ଯିଏ ତୁମକୁ ଏମିତିକା ମିଛ ଖବର ପ୍ରସାରଣ ପାଇଁ ବା ମୋ ବିରୁଦ୍ଧରେ ଅପପ୍ରଚାର କରିବାକୁ ଆଦେଶ ଦେଉଛନ୍ତି। କୁହ ସୌମ୍ୟ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନାମରେ କଳଙ୍କ ଲଗାଅ ନାହିଁ। ସତ କ'ଣ ସବୁ ଜାଣିବି ତମେ ଏକପାଖିଆ ଖବର ପରିବେଷଣ କରିଚାଲିଛ। ସତ କ'ଣ, ମିଛ କ'ଣ, ତାହା ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଚାର କରିବେ।" ତେବେ ଅଭିନେତ୍ରୀ ଜ୍ୟାକଲିନ୍ ତଳେ କମେଣ୍ଟ କରି କହିଛନ୍ତି, "ଅନୁଭବ ମହାନ୍ତି, ଚିନ୍ତା କର ନାହିଁ। ଭଗବାନ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଆମେ ତୁମକୁ ଭଲ ପାଉ ଏବଂ ମୁଁ ସର୍ବଦା ମୋର ହୃଦୟରୁ, ଅନ୍ତରରୁ ଆପଣଙ୍କୁ ସମର୍ଥନ କରିବି।" ଏହା ତଳେ ଅନୁଭବ ମଧ୍ୟ ରିପ୍ଲାଇ ଦେଇଛନ୍ତି, "ଜ୍ୟାକଲିନ୍ ପରିଡ଼ା, ଆନ୍ତରିକ ଧନ୍ୟବାଦ। ମୁଁ ତୁମର ଖୁସି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି। ଆପଣ ପ୍ରତ୍ୟେକ ଅସୁବିଧା ବିରୁଦ୍ଧରେ ସ୍ୱର ଉଠାଅ, ଯାହା ସଫଳତା ଆଡ଼କୁ ଆସିପାରେ।" ତେବେ ଅଲିଉଡ୍ କଳାକାରମାନଙ୍କ ଭଳି ଓଡ଼ିଆରେ ଅନୁଭବ ବର୍ଷାଙ୍କ ଫ୍ୟାନ୍। ତେବେ ଆପଣ କାହାକୁ ସମର୍ଥନ କରୁଛନ୍ତି, ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛୁ, ଜୟ ଜଗନ୍ନାଥ।